ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଓଡ଼ିଶାର ଆଉ ଗୋଟେ ଟ୍ରେଡିସନାଲ ଅଥେଣ୍ଟିକ୍ ପିଠା, ଯାହାର ନାଁ ହେଉଛି ଚନ୍ଦ୍ରକାନ୍ତି ବା ମୁଗକାନ୍ତି ପିଠା। କେତେ ଜାଗାରେ ଚନ୍ଦ୍ରକାନ୍ତି ପିଠା କହନ୍ତି, କେତେ ଜାଗାରେ ମୁଗକାନ୍ତି ବି କହନ୍ତି। ହେଲେ ଆର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାଦ୍ଵାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର୍, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିବା ଚନ୍ଦ୍ରକାନ୍ତି ପିଠା କେମିତି ମୁଁ ପ୍ରସ୍ତୁତ କରିଛି। ଚନ୍ଦ୍ରକାନ୍ତି ବା ମୁଗକାନ୍ତି ପିଠା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଚୋପା ଛଡ଼ା ମୁଗ ଡାଲି ଦରକାର। ମୁଁ ଏଠି 1.5 କପ୍ ଚୋପା ଛଡ଼ା ମୁଗ ଡାଲିକୁ ଭଲ ଭାବରେ 5-6 ଘଣ୍ଟା ବତୁରେଇ ନେଇଛି, ଭଲ ଭାବରେ ବତୁରିକି ଫୁଲି ହେଇଛି। 1.5 କପ୍ ମୁଗ ଡାଲିକୁ ମୁଁ 1 କପ୍ ଚିନି ନେଇଛି, ଆପଣ ଚିନି ବଦଳରେ ଗୁଡ଼ ବି ୟୁଜ୍ କରିପାରିବେ। କୋରା ନଡ଼ିଆ ଦରକାର, 2-3 ଚାମଚ ଗୁଆ ଘିଅ ଦରକାର, ଅଳ୍ପ କିଛି କିସମିସ୍ ଦରକାର, ଏଇଟା ଫୁଲ୍ ଅପ୍ସନାଲ୍, ଆପଣ ଚାହିଁଲେ କିସମିସ୍ ବଦଳରେ କାଜୁକୁ ବି ଛୋଟ ଛୋଟ ପିସ୍ କରିକି ପକାଇ ପାରିବେ। ଅଳ୍ପ ଟିକିଏ ଲୁଣ ଦରକାର, 5-6 ଅଳେଇଚ ଦରକାର, ପିଠାକୁ ଛାଣିବା ପାଇଁ ତେଲ ଦରକାର ଆଉ ପାଣି ଦରକାର। ହେଲେ ଚାଲନ୍ତୁ ଆମେ ପ୍ରସ୍ତୁତ କରିନେବା ଚନ୍ଦ୍ରକାନ୍ତି ପିଠା ବା ମୁଗକାନ୍ତି ପିଠା। ପ୍ରଥମେ କ'ଣ କରିବା, ଆମେ ଭଲ ଭାବରେ ମୁଗ ଡାଲିକୁ ମୁଁ ଧୋଇକି ରଖିନେଇଥିଲି, ସେଇ ମୁଗ ଡାଲିକୁ ଭଲ ଭାବରେ ପାଣିରୁ ବାହାର କରିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା। ଆଉ ସେଇଥିରେ ଅଳ୍ପ ଟିକିଏ ପାଣି ପକାଇ ନେବା, ବେଶୀ ପାଣି ପକାଇକି ବେଶୀ ପତଳା କରିବେନି, ଟିକିଏ ମୋଟା ହିଁ ବାଟିବେ। ଦେଖନ୍ତୁ ମୁଁ ଗ୍ରାଇଣ୍ଡ କରିଦେଇଛି, ଆକୁ ପୁରା ପେଷ୍ଟ କରିକି ଗ୍ରାଇଣ୍ଡ କରିବେନି। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ନେଉଛି, ଏମିତି ଟିକିଏ ଦରଦରା କରିକି ଗ୍ରାଇଣ୍ଡ କରିବେ, ଯାହାଦ୍ୱାରା ପିଠା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଆମେ ଆର ନେକ୍ସଟ ପ୍ରୋସିଜର୍ କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟେ ବସେଇ ନେଇଛି, ଯେହେତୁ ମୁଁ 1.5 କପ୍ ମୁଗ ଡାଲି ନେଇଛି, ମୁଁ 1.5 କପ୍ରୁ ଟିକିଏ କମ୍ ପାଣି ନେଉଛି। ମୁଁ ଏଇ କପ୍ରେ ମୁଗ ଡାଲିକୁ ମେଜର୍ କରିଥିଲି, ସେ ଲାଗି ଏଇ କପ୍ରେ ହିଁ ପାଣି ମେଜର୍ କରିକି ପକାଉଛି, ଆପଣ ଯେକୌଣସି ଗିନା କିମ୍ବା କପ୍ରେ ମେଜର୍ କରିକି ପକାଇ ପାରିବେ। ପ୍ରଥମେ ଆମେ ପାଣିଟିକୁ ଟିକିଏ ଫୁଟିବାକୁ ଦେବା, ପାଣିଟି ଟିକିଏ ଫୁଟି ଆସିଲାଣି, ଏବେ ସେଇଥିରେ ଆମେ ଚିନି ପକାଇ ନେବା। ଆପଣ ଆପଣଙ୍କ ମିଠା ଅନୁସାରେ ଚିନିର କ୍ୱାଣ୍ଟିଟି କମ୍ ବା ବେଶୀ ବି କରିପାରିବେ। ସେଇଥିରେ ଅଳ୍ପ ଟିକିଏ ଲୁଣ ପକାଇ ନେବା, ଅଳ୍ପ ଟିକିଏ 3-4 ପିଞ୍ଚ ଏମିତି ଲୁଣ ପକାଇବା। ଲୁଣ ଆଉ ଚିନିକୁ ଭଲ ଭାବରେ ମିଶାଇକି ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଲୁଣ ଆଉ ଚିନି ଭଲ ଭାବରେ ଫୁଟିକି ମେଲ୍ଟ ହୋଇସାରିଲାଣି, ଆମେ ଏବେ ସେଇଥିରେ କୋରା ନଡ଼ିଆ ପକାଇ ନେବା, କିସମିସ୍ ପକାଇ ଦେବା। ଆପଣ ଚାହିଁଲେ କିସମିସ୍ ବଦଳରେ ଆପଣ ଏଇଥିରେ କାଜୁକୁ ବି ପକାଇ ପାରିବେ ଛୋଟ ଛୋଟ ପିସ୍ କରିକି, ନହେଲେ ଫୁଲ୍ ସ୍କିପ୍ ବି କରିପାରିବେ। ଅଳିଚ ଗୁଣ୍ଡ ପକାଇ ନେବା, 1 ବଡ଼ ଚାମଚ ଗୁଆ ଘିଅ ପକାଇ ଦେବା। ଘିଅ ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ବହୁତ ଭଲ ଫ୍ଲେଭର ଆସିଥାଏ। ଦେଖନ୍ତୁ ସବୁ ଭଲ ଭାବରେ ଫୁଟିକି ମିଶି ସାରିଲାଣି, ସେଇଥିରେ ଏବେ ଆମେ ଯେଉଁ ମୁଗକୁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ ସେଇଟାକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ଧୀରେ ଧୀରେ ଏମିତି ଘାଣ୍ଟି ଘାଣ୍ଟି ମିଶାଇ ନେବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁଅସ୍ଲି 4-5 ମିନିଟ୍ ଘାଣ୍ଟି ଘାଣ୍ଟି ମିଶାଇ ନେବା। ଜମାରୁ ବ୍ୟସ୍ତ ହେବେନି, ଏମିତି କଣ୍ଟିନ୍ୟୁଅସ୍ଲି ଧୀରେ ଧୀରେ ଘାଣ୍ଟିବେ, ବେଶୀ ସମୟ ଲାଗିବନି, ମ୍ୟାକ୍ସିମମ୍ 4-5 ମିନିଟ୍ ହିଁ ଲାଗିବ, ଏଇଟା ଶୀଘ୍ର ମୋଟା ହୋଇଯାଏ। ଦେଖନ୍ତୁ ଧୀରେ ଧୀରେ ଏଇଟା ମୋଟା ହେବା ଆରମ୍ଭ କଲାଣି। ଗ୍ୟାସ୍ର ଫ୍ଲେମ୍ ହାଇ କରିବେନି, ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏମିତି ତାକୁ ମିଶାଇ ଚାଲିବେ। ଦେଖନ୍ତୁ ଧୀରେ ଧୀରେ କେତେ କାଠୁଆ ହୋଇଆସିଲାଣି, ଏଇଟା ଧୀରେ ଧୀରେ ଆମର କରେଇ ଛାଡ଼ି ଆସିଲାଣି। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଗୋଟେ ଟ୍ରେ ନେଇଯିବା, ବା ମୁଁ ଗୋଟେ ବେକିଂ ଟ୍ରେ ନେଇଛି, ମୋ ପାଖରେ ବଡ଼ ଥାଳି ନଥିଲା। ଆପଣଙ୍କ ପାଖରେ ଯଦି ବଡ଼ ପିତ୍ତଳ ଥାଳି ଅଛି କି ନର୍ମାଲ ଥାଳି, ଭାତ ଥାଳି ଯେଉଁ ଆମେ ବଡ଼ ଥାଳି ୟୁଜ୍ କରୁଛେ ସେଇ ଥାଳି ଅଛି, ଆପଣ ସେଇଟା ବି ୟୁଜ୍ କରିପାରିବେ। ମୋ ପାଖରେ ବଡ଼ ଥାଳି ନଥିଲା, ସେ ଲାଗି ମୋ ପାଖରେ ବେକିଂ ଟ୍ରେ ଥିଲା, ମୁଁ ଏଇ ବେକିଂ ଟ୍ରେଟି ୟୁଜ୍ କରୁଛି।
ସେଇଥିରେ ଅଳ୍ପ ଟିକିଏ ଘିଅ ପକାଇକି ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଆଉ ଯେଉଁ ଆମେ ମୁଗ ଜନ୍ତଣି କରିଛେ ସେଇ ମୁଗ ଜନ୍ତଣିକୁ ଗରମ ଗରମ ହିଁ ପକାଇନେବା। ତାକୁ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିନେବା। ସ୍ପ୍ରେଡ଼୍ କରିକି ଟିକିଏ ମୋଟା ହିଁ ରଖିବେ, ବେଶୀ ପତଳା ରଖିବେନି। ଥଣ୍ଡା ହୋଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଇବି ମୁଁ କେତେ ମୋଟା ରଖିଛି। ବେଶୀ ପତଳା କରିବେନି, ଟିକିଏ ମୋଟା ଥିଲେ ପିଠାର ଟେଷ୍ଟଟି ବହୁତ ଭଲ ଲାଗେ। ଦେଖନ୍ତୁ ମୁଁ ଭଲ ଭାବରେ ସେଟ୍ କରିନେଲି। ଏବେ ଆମେ ଏହାକୁ ଟିକିଏ ଥଣ୍ଡା ହେବା ପାଇଁ ଦେବା, ସେଲାଗି 30-40 ମିନିଟ୍ ପର୍ଯ୍ୟନ୍ତ ଫ୍ୟାନ୍ ତଳେ ବା କେଉଁଠି ରଖିଦେବେ, ଯାହାଦ୍ୱାରା ଏଇଟା ଥଣ୍ଡା ହୋଇଯିବ ଆଉ ପିସ୍ ପିସ୍ ହୋଇକି ବାହାରିବ। 30-40 ମିନିଟ୍ ହୋଇସାରିଲାଣି, ଦେଖନ୍ତୁ ଏଇଟା ଟ୍ରେରୁ ଛାଡ଼ିବା ଆରମ୍ଭ କଲାଣି ଆଉ ପୁରା ଥଣ୍ଡା ବି ହୋଇଯାଇଛି। ତାକୁ ଆମେ ପିସ୍ ପିସ୍ କରିକି କାଟିନେବା। ଆପଣଙ୍କୁ ଯେମିତିଆ ସାଇଜ୍ ପସନ୍ଦ ଆପଣ ସେମିତି ସାଇଜ୍ର ଏଇଟାକୁ କାଟିକି କରିପାରିବେ। ମୁଁ ତାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଉଛି, ଦେଖନ୍ତୁ। ଦେଖନ୍ତୁ ମୁଁ ଏତିକି ମୋଟା ରଖିଛି ଆଉ କେତେ ବଢ଼ିଆ ଭାବରେ ପିସ୍ ପିସ୍ ହୋଇକି ବାହାରି ଯାଇଛି। ମୋତେ ତ ଏମିତି ଖାଇବାକୁ ବି ବହୁତ ଭଲ ଲାଗେ। ସବୁ ପିସ୍କୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ସବୁ ପିସ୍ ଗୁଡ଼ିକ ବାହାରିଗଲା। ଏବେ ଚାଲନ୍ତୁ ଏଇ ମୁଗ ପିସ୍ ଗୁଡ଼ିକୁ ଆମେ ଛାଣି ନେବା। ଛାଣିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇରେ ତେଲ ଗରମ ହେବା ପାଇଁ ରଖିଯାଇଥିଲି। ମୁଁ ଅଳ୍ପ ଟିକିଏ ସେ ମୁଗ ପିସ୍ରୁ ଟିକିଏ ପକାଇ ନେଉଛି ତେଲ ଗରମ ହୋଇଛି କି ନାହିଁ ଦେଖିବା ପାଇଁ। ତେଲଟି ଭଲ ଭାବରେ ଗରମ ହୋଇସାରିଲାଣି। ଏବେ ଆମେ ସବୁ ମୁଗ ପିସ୍କୁ ଆମେ ଛାଣି ନେବା। ବେଶୀ ଓଭରଲୋଡ଼୍ କରିକି ପକାଇବେନି, ଯେତିକି ଜାଗା ସେତିକି ଅନୁସାରେ ଆପଣ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଓଲଟ ପାଲଟ କରିକି ଆକୁ ଆମେ ଭାଜିନେବା। ଆଉ ମନେ ରଖିଥିବେ ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ କରିବେନି, ହାଇ କଲେ ଉପର ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଯିବ କିନ୍ତୁ ଭିତରଟି ଭଲ ଭାବରେ କୁକ୍ ହୋଇନଥିବ, ସିଝିନଥିବ। ମଝିରେ ମଝିରେ ଏମିତି ଓଲଟ ପାଲଟ କରିନେବା ଯେତେବେଳେ ପର୍ଯ୍ୟନ୍ତ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ପଡ଼ିଛି। ଏମିତି ଧୀରେ ଧୀରେ ଭାଜିବା ଦ୍ୱାରା ଉପରଟି ଭଲ କ୍ରିସ୍ପି ହୋଇଥାଏ ଆଉ ଭିତର ନରମ ଥାଏ। ଆପଣ ଯଦି ଗରମ ଗରମ ଖାଇବେ ଉପର ବହୁତ କ୍ରିସ୍ପି ଲାଗିବ ଆଉ ଭିତର ବହୁତ ନରମ ଥିବ। ଥଣ୍ଡା ହୋଇସାରିଲା ପରେ ବି ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ ଏଇଟା ଦୁଇପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଗଲାଣି। ଏବେ ଆମେ ଏଇଟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଭଲ ଭାବରେ ତେଲରୁ ଛାଣି ନେବା। ପ୍ଲେଟ୍ରେ ମୁଁ ଟିକିଏ ଟିସ୍ୟୁ ପେପର୍ ପକାଇ ନେଇଛି, ଯାହାଦ୍ୱାରା ଏକ୍ସଟ୍ରା ଅଏଲ୍ ସେଇଟା ବି ବାହାରିଯିବ। ଏବେ ଆମେ ବାକିତକ ପିସ୍କୁ ବି ଛାଣି ନେବା। ସେଇ ସେମ୍ ପ୍ରୋସିଜରରେ ଆମେ ତାକୁ ଛାଣିବା। ସବୁବେଳେ ମନେ ରଖିଥିବେ ହାଇ ଫ୍ଲେମ୍ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଏଇଟା ବି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଆମେ ପିଠାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ଆମର ମୁଗକାନ୍ତି ବା ଚନ୍ଦ୍ରକାନ୍ତି ପିଠା। ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ଆମର ଚନ୍ଦ୍ରକାନ୍ତି ବା ମୁଗକାନ୍ତି ପିଠା। କେତେ ବଢ଼ିଆ ଦେଖାହେଉଛି, ଦେଖନ୍ତୁ ଉପରୁ କେତେ କ୍ରିସ୍ପି ଦେଖାହେଉଛି, ଭିତର ବହୁତ ନରମ। ମୁଁ ଆପଣଙ୍କୁ ଗୋଟେ ପିଠା ଭାଙ୍ଗିକି ବି ଦେଖାଉଛି ଏଇଟା କେମିତି ହୋଇଛି। ଦେଖନ୍ତୁ ଉପର ବହୁତ କ୍ରିସ୍ପି ଅଛି, ଏଇଟା ଗରମ ଗରମ କ୍ରିସ୍ପି ଥାଏ, ଥଣ୍ଡା ହେଲେ ଟିକିଏ ନରମ ହୋଇଯାଏ। ଦେଖନ୍ତୁ ଭିତରେ ବି ଆମର ପରଫେକ୍ଟଲି ସିଝିଛି। ଆଗକୁ ଆସୁଛି ଦୀପାବଳି ଆଉ ଆମ ଓଡ଼ିଆ ଫେଷ୍ଟିଭାଲ ବହୁତ ଗୁଡ଼ିଏ ଆସୁଛି। ଆପଣ ଏଇ ଚନ୍ଦ୍ରକାନ୍ତି ପିଠାକୁ ଆପଣ ସବୁଥିରେ ପ୍ରସ୍ତୁତ କରିପାରିବେ। ପ୍ରସ୍ତୁତ କରିସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଆଉ ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣ ପାଇପାରିବେ। ଆଉ ଗୋଟେ ଲାଇକ୍ ସେୟାର୍ କମେଣ୍ଟ ନିଶ୍ଚୟ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।